ଇତିହାସ ରଚିବା ବଦଳରେ ଇତିହାସ ପାଲଟି ଯାଇଥିବା ନବୀନ ପଟ୍ଟନାୟକ ମନରେ ଦୁଃଖ ଆଉ ମୁହଁରେ ହସ ରଖି ଆଜି ମୁଖ୍ୟମନ୍ତ୍ରୀ ପଦରୁ ଦେଇଛନ୍ତି ଇସ୍ତଫା। ଯେଉଁ ନବୀନ ଦିନେ ଓଡ଼ିଶାବାସୀଙ୍କୁ ଶିଖାଇଥିଲେ ଦୁଃଖ ସମୟରେ କିପରି ହସି ସେହି ସମସ୍ୟାର ସମାଧାନ କରିବା କଥା, ଆଜି ତାର ବଡ଼ ଉଦାହରଣ ଦେଇଦେଲେ ନବୀନ ନିଜ ଦୁଃଖ ସମୟରେ। ଗୋଟିଏ ହାତରେ ନିଜର ଇସ୍ତଫା ପତ୍ର, ଆଉ ଗୋଟିଏ ପଟେ ଓଡ଼ିଶାବାସୀଙ୍କର ଭଲ ପାଇବା, ଯେଉଁ ଭଲ ପାଇବା ଦୀର୍ଘ 24 ବର୍ଷ ଧରି ନବୀନଙ୍କ ସହ ଥିଲା। ବନ୍ୟା ହେଉ କି ବାତ୍ୟା, ଅକାଳ ବିୟୋଗ ହେଉ ବା ଆକସ୍ମିକ ଦୁର୍ଘଟଣା, ସବୁବେଳେ ଖୋଜା ପଡୁଥିଲା ଓଡ଼ିଶାର ବଡ଼ ପୁଅ କୁହାଯାଉଥିବା ତଥା ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକଙ୍କୁ। ବାସ୍, ଦୁଃଖୀଙ୍କ ଲୁହ ଦେଖିଲେ, ଗରିବଙ୍କ ଡାକ ଶୁଣିଲେ ଦୁଆରେ ହାଜର ହେଇଯାଉଥିଲେ ନବୀନ। ପରେ ପରେ ଘୋଷଣା ହେଉଥିଲା ସହାୟତା ରାଶି ଆଉ ଅନୁକମ୍ପାମୂଳକ ସହାୟତା। କିନ୍ତୁ ସେ ସବୁର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀନ ଗୋଟିଏ ନାଁ ନଥିଲା, ଥିଲା ଗରିବଙ୍କ ଇମୋସନ। ଭାବନାର ବନ୍ଧ ଭାଙ୍ଗି ଆଜି ରାଜଭବନରେ ପହଞ୍ଚି ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।